वैदेशी सिलास छन्द मनोरम बान छन्दे शेष आद्यवकार नियम हे वैदेश विलासर चालिसतम छान्दु आसिति राघवको लङ्काानुकूल ପ୍ରସଙ୍ଗରୁ ଆମେ ଏକ ସରଳାର୍ଥ ଆଜି ଆଲୋଚନା କରିବା ଆମ ପଠିତ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର ଦୁଇ ଦୁଇଟି ପଦ୍ୟର ସଂକୋଚନ ଘଟିଛି ଜାଗବନ୍ଧନ ହରା ଏବଂ ଭୀମଙ୍କ ସିଂହନାଥରଡ଼ି ଏଥିପାଇଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏହା ପ୍ରଥମ ପଦ୍ୟ ଭାବରେ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି ସରଳାର୍ଥ ଏବଂ ଦୀର୍ଘ ଉତ୍ତର ପାଇଁ ସରଳାର୍ଥ ଏବଂ ଦୀର୍ଘ ପ୍ରଶ୍ନ ଏଇଥିରୁ ହିଁ ବହୁତ ଆସିପାରେ ଏହି କ୍ରମରେ ଆମେ ଆଜି ଏକ ସରଳାର୍ଥ ଆଲୋଚନା କରିବା ଏବଂ ଏହା ଷଷ୍ଠ ପଦ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ ଏହା ହେଉଛି ଷଷ୍ଠ ପଦ ଯେଉଁ କୁହାଯାଉଛି ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନମୀ ଶରଣ କି କାରଣୀ ଯେ ଆଲୋଚ୍ୟ ପଦ୍ୟାଂଶଟି ରୀତିଯୁଗ୍ୟ ଶ୍ରେଷ୍ଠ ଆଳଙ୍କାରିକ କବି ଉପେନ୍ଦ୍ର ଭଞ୍ଜଙ୍କ ପାକଳ ହାତର ଲେଖା ଭାରତୀୟ ଭାଷା ସାହିତ୍ୟର ଅନର୍ଘ ମଣି ମୁକୁଟ କୁହାଯାଉଥିବା ଶ୍ରେଷ୍ଠ ରାମକାବ୍ୟ ବୈଧ ବିଳାସର ଚାଳିଶତମ ଛାନ୍ଦରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକରୁ ଆନିତ ଏଠାରେ କବି ଯୁଦ୍ଧନୀତି ବିଶାରଦ ତଥା କୂଟନୀତି ବିଶାରଦ ଏବଂ ଚତୁର ମାୟାରେ ପ୍ରବୀଣ ଲଙ୍କେଶ ଦଶାରଣଙ୍କର ଅନୁଜ ବିଭୀଷଣଙ୍କ ପ୍ରତି ପ୍ରେରଣ କରିଥିବା କୂଟନୈତିକ ବାର୍ତ୍ତା ସମ୍ପର୍କରେ କବି ଗୁରୁତ୍ୱ ଆରୋପ କରିଛନ୍ତି ପ୍ରାଣ ପ୍ରାଚୁର୍ଯ୍ୟ ଭରା ହୀରା ନୀଳା ମୋତି ମାଣିକ ସ୍ୱର୍ଣ୍ଣଖଚିତ ସୁରମ୍ୟ ରାଜପ୍ରାସାଦ ସ୍ୱର୍ଣ୍ଣଲଙ୍କାର ଏହି ଅତୁଳନୀୟ ବିଭବକୁ ଅପରିସୀମ ବିଭବକୁ ପରିତ୍ୟାଗ କରି ଲଙ୍କେଶଙ୍କର ଅନୁଜ ରାବଣ ଅନୁଜ ବିଭୀଷଣ ଶରଣାପନ୍ନ ହୋଇଥିଲେ ରାମଚନ୍ଦ୍ରଙ୍କର ଏହା ରାବଣଙ୍କ ପ୍ରତି ଘୋର ଅପମାନ ଥିଲା ତେଣୁ ମହାଜ୍ଞାନୀ ବ୍ରହ୍ମଜ୍ଞ ଏବଂ କୂଟନୀତି ବିଶାରଦ ରାବଣ ନିଜର କୂଟନୈତିକ ବୁଦ୍ଧିକୁ ପ୍ରୟୋଗ କରି ମନ୍ତ୍ରୀ ସୁଖସାରଣ ଦ୍ୱୟଙ୍କୁ ବିଭୀଷଣ ଏବଂ ଅଙ୍ଗଦୋକ ନିକଟକୁ ପ୍ରେରଣ କରିଛି ଏବଂ କହିଛି ବିଭୂତି କି ଭୁଞ୍ଜୁଥିଲୁ ବିଭୁତି ଭୂଷଣେ ବଡ଼ କୂଳେ ଜନମୀ ଶରଣ କି କାରଣେ ଯେ সে শোকসারণ মন্ত্রী তুমি বিভীষণকে এই বার্তা দেব বিভীষণ বড় ভাই পিত্য তো যদি সে কিছু কথা কিন্তু তাঁক অবজ্ঞা করে এবং ক্রোধিত হয়ে এভিভাবে চাল আসা তোমার উচিত হয়ে না এবং তাহব তুমি লঙ্কার থাট রাজা এবং তাহব ତୁମେ ସ୍ୱର୍ଣ୍ଣ ଲଙ୍କାର ଐଶ୍ୱର୍ଯ୍ୟ ଭୋଗ କରୁଥିଲ ଯାହାକୁ କବି ଏଠାରେ ବିଭୂତି ବୋଲି କହିଛନ୍ତି ଏହିଭଳି ଭାବରେ ସ୍ୱର୍ଣ୍ଣମୟ ଲଙ୍କାର ସମସ୍ତ ବିଭବ ସମସ୍ତ ସୁଖ ସମ୍ପଦ ଐଶ୍ୱର୍ଯ୍ୟକୁ ତୁମେ ଭୋଗ କରୁଥିଲାବେଳେ କାହିଁକି ଏକ ବନବାସୀ ଏକ ଜଙ୍ଗଲରେ ବୁଲୁଥିବା ଭସ୍ମ ବିଲୋପନ ହେଉଥିବା ଏବଂ ପାଉଁଶ ବଳି ହେଉଥିବା ଭସ୍ମ ବଳି ହେଉଥିବା ଏକ ବନବାସୀର ପଛରେ এক বনবাসীরা শরণাপন্ন হয়ে তুমি নিজ রাজপুত্রর মর্যাদাকে ক্ষুর্ণ করছ এবং আহর সূচাই দিয়েছেন যে তুমি বিশ্রবানন্দন অর্থাৎ ব্রহ্মর্ষি ব্রহ্মজ্ঞ পুত্র। তুমি বিশ্রবা মহর্ষি সন্তান তুমি উচ্চবংশজ তুমি উচ্চবংশ জাত তুমি উচ্চকূলের জাত বৈদেশ বিলাশের তেইশতম ছান্দে দোষারণক ভৌণী শৃপণখা শ্রীরামচন্দ্রকর প্রণয় প্রার্থী হয়েছি এবং ନିଜେ ବିଶ୍ରବାନନ୍ଦିନୀ ଉଚ୍ଚବଂଶଜର ଆଖ୍ୟା ଦେଇ କହିଛନ୍ତି ବିଶ୍ରବାନନ୍ଦିନୀ ମୁଁ ଯେ କୂଳରେ ସାଧୁ ବିଶ୍ରବାୟୁ ଉଷ୍ଟୁ ପିୟ ଅଧର ମଧୁ ଠିକ୍ ସେହିଭଳି ଭାବରେ ତୁମେ ବ୍ରହ୍ମଜ୍ଞ ବିଶ୍ରଭ ଋଷିଙ୍କ ସନ୍ତାନ ଉଚ୍ଚବଂଶଜ ଉଚ୍ଚ କୂଳରେ ଜାତ ହୋଇ ଏହିଭଳି ବନବାସୀର ଶରଣାପନ୍ନ ହେବା ଏବଂ ସକଳ ବିଭୂତି ସକଳ ଐଶ୍ୱର୍ଯ୍ୟକୁ ଛାଡ଼ିଦେଇ ଏକ ବିଭୂତି ବଳା ଏକ ପାଉଁଶ ବଳା ବନବାସୀର ଶରଣାପନ୍ନ ହେବା ଆମ ବଂଶମର୍ଯ୍ୟାଦାକୁ ରାଜପଦ ବି ଆମ ବଂଶମର୍ଯ୍ୟାଦାକୁ ନିଶ୍ଚିତ କ୍ଷୁର୍ଣ୍ଣ କରୁଛି ତେଣୁ ଶୋକସାରଣ ମନ୍ତ୍ରୀଦ୍ୱୟଙ୍କ ମାଧ୍ୟମରେ ବିଭୀଷଣକୁ ଫେରିଆସିବା ପାଇଁ ରାବଣ କୂଟନୈତିକ ପରାମର୍ଶ ଦେଇଛି ବାସ୍ତବିକ କୀର୍ତ୍ତିଯୁଗ୍ୟ କାବ୍ୟ ବୈଦଶୀ ବିଳାସର ବ ଅନୁପ୍ରାସୀୟ ଏହି ପଦ ওড়িয়া মহিমা মহিমামণ্ডিত করছি এবং এ বেশ প্রণিধান যোগ্য মধ্য ধন্যবাদ